ଆସନ୍ତୁ ଆସନ୍ତୁ ବୁଲିବାକୁ ଯିବା ବହୁତ ବଢ଼ିଆ ଜାଗା। ସେଥିପାଇଁ ତ ଆମେ ଦି ଜଣ ଖାଇ ପିଇ ଖରାବେଳେ ବାହାରି ଗଲୁ ବୁଲିବା ପାଇଁ ଗୋଟେ ବହୁତ ବଢ଼ିଆ ଜାଗାକୁ। ଯୋଉଠିକି ଯିବା ପାଇଁ ତାଙ୍କର ହଁ ଆଉ ମୋର ନା। ମୋର ନା ଏଇଥିପାଇଁ ଯେ ବହୁତ ଜୋରରେ ଥଣ୍ଡା ପଡ଼ିଥିଲା। ମୁଁ ଟିକେ ଥଣ୍ଡା ଯୋଗୁଁ ମନା କରୁଥିଲି ନା ଆଉ ନହେଲେ ମୁଁ କଣ ବୁଲିବା ପାଇଁ ମନା କରେ। ତାପରେ ବି ପାଖ ହେଇଥାନ୍ତା 40 କିଲୋମିଟର। ହେଇ ଆମେ ଆସିକି କଥା ହଉ ହଉ ପହଞ୍ଚି ଗଲେଣି ବରଗଡ଼ରେ। ଜାଣିପାରିଲେ ତ ଆମେ ଆଜି କୋଉଠିକି ଆସିଛୁ? ସମସ୍ତେ ବି ଜାଣିପାରୁଥିବେ ଆମେ କଣ ପାଇଁ ଆସିଛୁ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ବରଗଡ଼ ଏବେ ସାଜସଜ୍ଜାପୂର୍ଣ୍ଣ। ଆଉ ଜନଗହଳି କଥା କଣ ବା କହିବି, କାହିଁ କୋଉ ଦୂରରୁ ଲୋକମାନେ ଆସିଛନ୍ତି ବରଗଡ଼ର ଧନୁଯାତ୍ରା ଦେଖିବା ପାଇଁ। ସେଥିପାଇଁ ଆମେ ବି ତ ଆସିଗଲୁ। ଆସି ପହଞ୍ଚି ଗଲୁଣୁ ଧନୁଯାତ୍ରା ମେଳାରେ, ମାନେ ମୀନା ବଜାରରେ। ମୀନା ବଜାରରେ ବି ବହୁତ ସାରା ଦୋକାନ ବଜାର ପଡ଼ିଥିଲା ଆଉ ବହୁତ ଭଲ ଭଲ ଜିନିଷ ଦେଖିବା ପାଇଁ ମିଳିଲା। ତାପରେ ଏଠି ଦେଖୁନାହାନ୍ତି କେତେ ଭିଡ଼ ଗୋଟେ ଜାଗାରେ, ଯୋଉଠିକି ହୋଲ୍ଡ କରିଦେଲେ 2 ମିନିଟ୍ 1000 ଟଙ୍କାର ପ୍ରାଇସ୍। ତ ଛାଡ଼ନ୍ତୁ, ଆମେ ସେଠୁ ପୁଣି ପଳେଇ ଆସିଲୁ। ମୀନା ବଜାର ଭିତରେ ପୁରା ମଝିରେ ଏଇ କଂସର ମହଲ ବନା ହେଇଛି। ମାନେ କଂସ ରହୁଥିବା ଜାଗାଟି କେମିତି ଆଗରୁ ଥିଲା। କଂସ ମାମୁଁର ମଲରେ କଂସ ମାମୁଁର ଫଟୋ ପାଖରେ ଏତେ ଯେ ଭିଡ଼, ସମସ୍ତେ ଫଟୋ ଉଠେଇବେ ସେ କଂସ ମାମୁଁ ସାଙ୍ଗରେ। ତାପରେ ଯୋଉ ସାଉଣ୍ଡ, ତାପରେ ଆମେ ବି ଟିକେ ସେଲ୍ଫି ନେଇଗଲୁ କଂସ ମାମୁଁ ସହିତ, କାହିଁକିନା ସିଙ୍ଗିଲ୍ ଫଟୋ ଉଠେଇ ହବନି ଏତେ ଭିଡ଼। ତାପରେ ମୁଁ ଟିକେ ଦେଖୁଥିଲି ତାଙ୍କ ଦରବାର କେତେ ସୁନ୍ଦର ହେଇଛି, ଆଉ ସବୁଆଡ଼େ ନାନା ପ୍ରକାରର ଷ୍ଟାଚୁ ହେଇଛି। ତାପରେ ଆମେ ବାହାରି ଆସିଲୁ ମେଳା ଟିକେ ବୁଲିବା ପାଇଁ। ଦୋଳି ସାରା, ଏତେ ସାରା ଦୋଳି ପଡ଼ିଥିଲା ଯେ କଣ ବା କହିବି ଆଉ। ଆଉ ସବୁ ବଡ଼ ପିଲାଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ ବହୁତ ସାରା ଦୋଳି ପଡ଼ିଥିଲା। କିନ୍ତୁ ଆମ ପିଲା ତ ସବୁ ଦୋଳିକୁ ଡରିଲା। ମୁଁ ଏକଲା ବା କଣ ବସିବି। ତ ଛାଡ଼ନ୍ତୁ, ଏତେ ଭିଡ଼ ଆଉ କଣ ବା କହିବୁ, ଚାଲିବାକୁ ପଡ଼ିବନି, ଠିଆ ହେବେ ସମସ୍ତେ ନେଇକି ପେଲି ଯୋଉଠି ଛାଡ଼ିବା କଥା ସେଠି ଛାଡ଼ିଦେବେ। ଠେଲା ପେଲା ଭିତରେ ଆମେ ବାହାରି ଆସିକି ରାଜଦରବାର ପହଞ୍ଚି ଗଲୁ, ଯୋଉଠିକି କଂସ ମାମୁଁଙ୍କର ଏଠି ସବୁ ପ୍ରକାର ଲୀଳା ଦେଖାଯାଏ। ତାଙ୍କର ବହୁତ ବଡ଼ ଷ୍ଟେଜ ବନେଇଛି, ଏଇଠି କଂସ ଆସିବେ। ଏଇ ଦେଖନ୍ତୁ, ମୁଁ କହୁ କହୁ ଆସିବି ଗଲେ। ତାଙ୍କ ସେନାପତି, ତାଙ୍କର ଯେତିକ ସବୁ ଚେଲା ଚାଞ୍ଚା ସବୁ ଆସିକି ପହଞ୍ଚିଗଲେ। ଆଉ ଏତେ ବଡ଼ ବଡ଼ ନିଶ ଲଗେଇଛନ୍ତି, ମୋଟୁ ଗୁରା ନା, ଦେଖି ମତେ ବହୁତ ହସ ମାଡ଼ୁଥିଲା। ଏଇ ଦେଖନ୍ତୁ ସମସ୍ତେ ଚାଲିଲେ ତାଙ୍କ ରାଜଦରବାର ସିଂହାସନ ଗ୍ରହଣ କରିବା ପାଇଁ। ଏସବୁ ନୂଆ ନୂଆ ଜିନିଷ ଦେଖିବାକୁ ଆଉ ଏକ୍ସପ୍ଲୋର କରିବା ପାଇଁ ବହୁତ ଭଲ ଲାଗୁଥିଲା। ମୁଁ ମନା କରିଥିଲି ସିନା, କିନ୍ତୁ ଯାଇ ପହଞ୍ଚିକି ସେଠିକାର ଯେଉଁ ଏନ୍ଜୟ କଲି ମୋମେଣ୍ଟ ଗୁରା, ସତରେ